ବୁଝିଲୁ କାର୍ତ୍ତିକ ମାସ ପାଇଁ କୁଆଡେ କେମିତି ହବିଷ କରି ଯିବା କିଛି ଭାବିଲ ନା ନାଇଁ? ଯିବାରେ ଆରେ କାର୍ତ୍ତିକ ମାସ ଧର୍ମ ମାସ, ଏଇ ମାସରେ ସମସ୍ତେ ନିରାମିଷ। ଆଉ ତୁ ତ ଜାଣିଛୁ ଆଜିକାଲି ଭେଣ୍ଡିଏ ଯାହା ହେଲେଣି ଶଳା ମୁଣ୍ଡିଆ ଖାଇକିରି ବୁଲୁଛନ୍ତି। ମଦ ମାଂସ କାର୍ତ୍ତିକ ମାସରେ ବି ବନ୍ଦ କରିପାରୁନାହାନ୍ତି। ଆରେ ମଦ ମାଂସ ଖାଇବା ପାଇଁ କିଏ ମନା କରୁଛି? ଗୋଟେ ମାସର ଆଜି କି ବିରିୟାନୀ ବିରିୟାନୀ ଖାଇଛୁ? କାର୍ତ୍ତିକ ପାଖରେ ରହିଲେ ଆମର ଶଳା ପାପ ହବ। ତୁ ବିରିୟାନୀ ଖାଇକି ଆସୁ? ଆରେ କାର୍ତ୍ତିକ ମାସ ନିରାମିଷ ମାସ, ବିରିୟାନୀ ଖାଇଛୁ? ଖୁସି ଖବର ରାମହର ବୁଦାଟାକୁ କୁକୁର କାମୁଡି ଦେଇଛି, ମରି ଯାଇଛି। ଯେ କାର୍ତ୍ତିକ ମାସ ବୋଲି କେହି ନଉନାହାନ୍ତି। ଆବେ ତାକୁ କହ ଆମେ ନବୁ। ଦିଟା ଟାଙ୍ଗ ଫଡିଆ କରାଟ